Ediyorum ya. Ay bu hırmanı. Ami aratara alacana kurtulay. Şeridara adinataru mukti. Yatharadu vişo açı nivasamana kruntara. Udaya evam manara adinataru mukti. Ia pare, jau, atea, paribo, tahoci, ahamera, adinataru, mukti. Ei tinuti atea, paraspara saita, sampukta, autare, manapagetuci, pratama, tila, gatatara, alatana kartile, sarirara, adinataru mukti. Ethara manara huda radinataru mukti. Ibam paravarti atya ahangra adinataru mukti. Adinata kohile ame samaste sahajare majhi pariva. Ame kaha adhinare achanti? Sharirara adhinare achanti? Na manara adhinare achanti? Na pranara adhinare achanti? Na jivanara adhinare achanti? Na atmara adhinare achanti? Mula vishayati ki bujhi pariva pai punthare mu mane pake dauchi. Je mane sadhana karuchanti. Eu mă nesangram cu urcionti. Se mă ne uciva dorcar. Odinataru mukti coile. Amezu dulgastă prore. Sunile, tioma, rudore, budiri, devo charitro, devo ghia. Gatathara jane bhouni paramguru prarthana bolthile hridaya mandire aso dayamayi manara mandire aso tenu sei hridaya amar jouthi achi ama mana jouthi achi ame seithi ki jiba ibam taro adhinaru mukta havaku chesta karima amako mane habo kemiti mukta havaku chesta karima british adhinaru bharat barsha kemiti mukta havaku chesta kala greek mananko adhinaru bharat barsha केमिति मुक्त होवा को चेष्टा कला आमे जदि सही इतिहास को पढ़िबा अमर जो मन अमर जो बुद्धि अमर जो हृदयगत आवेग अमर जो चरित्र पुणे पुणे दियोमा हृदय रे बुद्धि रे तेव चरित्र तेव ज्ञान देव चरित्र कौन देव ज्ञान कौन आम कौन बुझी पार्न आम चरित्र कौन आम मन कौन श्री अरविंद मा जो आदर्श को आम आगे प्रकाश करते आदर्श हूँ आम जदि थे चेष्टा करवा সাবিত্রীর গোটি সহজ এগার পৃষ্ঠার কেতে ধাড়ি মহাপ্রভান পাখে কুছি সেই মুহূর্ত আমরক আসে এবং কেতে থর আপনার কইছি
ଆମେ ମା ଶ୍ରୀ ଅରବିନ୍ଦଙ୍କୁ କାହିଁକି ଜାଣିଲେ? ପୃଥିବୀରେ ଏତେ ଲୋକ ଅଛନ୍ତି, ଆମ ପରିବାରରେ ଏତେ ଲୋକ ଅଛନ୍ତି, ଆମ ଗାଁରେ ଏତେ ଲୋକ ଅଛନ୍ତି, ଆମେ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କଲେ? କାରଣ ମା ଶ୍ରୀ ଅରବିନ୍ଦ ଅତିମାନ ମହାଶକ୍ତି, ଏକ ଚେତନା ଏକ ଶକ୍ତି। ବାବାଜୀ ମହାରାଜଙ୍କର ଜନ୍ମଦିନ ଦିଦିନ ଗଲେ ପଡ଼ିବ, ଥରେ ତାଙ୍କୁ ସ୍ମରଣ କରିବା। ଏବଂ ଯେଉଁମାନେ ଏଇ ଚରିତ୍ରଗତ ଦୁର୍ବଳତା ଭିତରେ ଅଛୁ, ସେମାନେ ସମସ୍ତେ ଚିନ୍ତା କରିବା, ଏହା ହେଉଛି ଶ୍ରୀ ଅରବିନ୍ଦ ପାଠକର। ଶ୍ରୀ ଅରବିନ୍ଦ ମାଙ୍କୁ ଆମେ ଜାଣିଲେ ଅର୍ଥ ଏକ ନୂଆ ଅତିମାନବତା ଆମର ଲକ୍ଷ୍ୟ, ଆମର ସାଧନା, ଆମର ଜୀବନ। ଆମେ ଯେଉଁ ପାରିବାରିକତା ଭିତରେ ଜୀବନଯାପନ କରୁଛୁ, ସେଇ ପାରିବାରିକ ଜୀବନଯାତ୍ରା ଭିତରେ ନା ବୁଦ୍ଧ, ନା ଶ୍ରୀ ଚୈତନ୍ୟ, ନା ଦୟାନନ୍ଦ, ନା ନିଗମାନନ୍ଦ, ନା ଶ୍ରୀ ଅରବିନ୍ଦ, ନା ଶ୍ରୀ ମା କିଏ ଥିଲେ? କେହି ସେଇଭଳି ଅବସ୍ଥା ଭିତରେ ନଥିଲେ। ଆମେମାନେ ସେଇଭଳି ଅବସ୍ଥା ଭିତରେ ରହିବା ପାଇଁ ଜନ୍ମ ହେଇନାହାନ୍ତି। କାରଣ ଶ୍ରୀ ଅରବିନ୍ଦ ଶ୍ରୀମା ଅତିମାନସ ଚେତନାକୁ ଆମ ଭିତରେ ପ୍ରକାଶ କରିଦେଇଛନ୍ତି ଏବଂ ଆମକୁ ସେଇ ଅତିମାନବତା ଆଡ଼କୁ ଯିବାକୁ ହେଲେ ଯେଉଁ ପଥ ଦରକାର, ସେଇ ପଥକୁ ଅନୁସରଣ କରିହେବ। ଏବଂ ସେଇ ପଥକୁ ଅନୁସରଣ କରିବା ପାଇଁ ଆମ ନିକଟରେ ଯାହା ଅଛି ତାହା ହେଉଛି ଆମର ଆତ୍ମା। ଆତ୍ମା କେବଳ ଅତିମାନସ ଆଡ଼କୁ ଅଗ୍ରଗତି କରିପାରିବ। ନଟ୍ ବାଇ ମାଇଣ୍ଡ କ୍ୟାନ୍ ଇଟ୍ ହାଇ ଦିସ୍ ଫୋନ୍। ମୁଁ କହୁଥିଲି ସାବିତ୍ରୀଙ୍କ ଜୀବନର ସେଇ ଦୃଷ୍ଟାନ୍ତ ଯାହା ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି। ଆରମ୍ଭ ହେଇ ନେଇ ଗ୍ରନ୍ଥ 11 ପୃଷ୍ଠାରେ ରହିଛି, ଦାଟ୍ ଆୱାର୍ ହାଡ୍ ଫଲେନ୍ ନାଓ ଅନ୍ ସାବିତ୍ରୀ। ସାବିତ୍ରୀଙ୍କ ଜୀବନରେ ସେଇ ମୁହୂର୍ତ୍ତ ଆସିକି ପହଞ୍ଚିଲା। ଏ ପଏଣ୍ଟ ସି ହାଡ୍ ରିଚ୍ଡ ହୁଆର୍ ଲାଇଫ୍ ମଷ୍ଟ ବି ଇନ୍ ଭେନ୍। ଏମିତି ଏକ ବିନ୍ଦୁରେ ସିଏ ପହଞ୍ଚିଲେ ଯେଉଁଠି ଜୀବନ ବୃଥା ହେଇଯିବ। ଅର୍ ଏନ୍ ଅନବୋର୍ନ ଇଲିମେଣ୍ଟ ଆୱେକ୍, କିମ୍ବା ଏକ ଅଜନ୍ମା ଶକ୍ତିର ଆବିର୍ଭାବ ହେବ। ହର୍ ୱିଲ୍ ମଷ୍ଟ କ୍ୟାନସେଲ୍ ହର୍ ବଡିଜ୍ ଡେଷ୍ଟିନ୍। ତାଙ୍କ ଭିତରେ ଯେଉଁ ସଂକଳ୍ପ ସୃଷ୍ଟି ହେବ, ସେଇ ସଂକଳ୍ପ ତାଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବ। ଓନ୍ଲି ସ୍ପିରିଟ୍ସ ଟାଇମଲେସ୍ ପାୱାର୍ କ୍ୟାନ୍ ଲିଭ୍ ଦ ୟୋଗ ଇମ୍ପୋଜ୍ ଅନ୍ ବାର୍ଥ ଆଣ୍ଡ ଟାଇମ୍। କେବଳ ସେଇ ଆତ୍ମାର କାଳାତୀତ ଶକ୍ତି ଆମ କାନ୍ଧରେ ଯେଉଁ ଜନ୍ମ ସମୟର ଜୁଆଳି ପଡ଼ିଛି ତାକୁ ଉଠେଇ ଦେବ, ସେଥିରୁ ଆମକୁ ମୁକ୍ତ କରିଦେବ। ନନ୍ ବୋର୍ନ ସ୍ପିରିଟ୍ସ ଟାଇମଲେସ୍ ପାୱାର୍। ତେଣୁ ଆମ ଉପରେ ଯେଉଁ ଅହଂକାରର ଜୁଆଳି କାନ୍ଧରେ ପଡ଼ିଛି, ରାଗ ମାଡ଼ୁଛି, ହିଂସା ମାଡ଼ୁଛି, ଲୋଭ ଆସୁଛି, ବିଶେଷତଃ ସେଇ ଠିକ କଥା ମୁଁ ଆପଣଙ୍କୁ ଅନେକ ଥର କହିଛି, ଯେଉଁମାନେ ପାରିବାରିକ ଜୀବନ ଯାପନ କରୁଛୁ, ଆଜ୍ ୟୁ ଗୋ ଅନ୍ ସେକ୍ସ ୟୁ ଗୋ ଅନ୍ ଡେଥ୍। ଯଦି ତମେ ନାରୀ ପୁରୁଷ ସମ୍ପର୍କ ଭିତରକୁ ଯାଅ, ତାହେଲେ ତମେ ମୃତ୍ୟୁ ଭିତରକୁ ଯାଅ। ଦ୍ୱିତୀୟ ଶବ୍ଦ ମଧ୍ୟ ମୁଁ ଆପଣଙ୍କୁ ଅନେକ ସମୟରେ କହିଛି, ଶ୍ରୀ ଅରବିନ୍ଦଙ୍କର ସେଇ ବାଣୀ, ହିୟର୍ ଓନ୍ଲି ଡଗ୍ସ ଆଣ୍ଡ କ୍ୟାଟ୍ସ ଆର୍ ମ୍ୟାରି। ଏଠି କେବଳ କୁକୁର ବିରାଡ଼ି ମାନଙ୍କର ସେ ପାରିବାରିକ ଜୀବନ ଆରମ୍ଭ ହୁଏ।
ତେଣୁ ଆମେ ଏମିତି ଗୋଟିଏ ଜୀବନଯାତ୍ରା ଭିତରେ ଅଛୁ। ଏମିତି ଏକ ଜୀବନଯାତ୍ରା ଭିତରେ ରହିଥିଲା ବେଳେ ମା ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିର ସଂସ୍ପର୍ଶରେ କାହିଁକି ଆସିଲେ? ବାରମ୍ବାର ନିଜକୁ ପଚାରିବା, ଆମ ଗାଁର ତ ସମସ୍ତେ ଆସିଲେଣି, ମୁଁ କାହିଁକି ଆସିଲି? ଆମ ଗାଁର ତ ସମସ୍ତେ ଆସିଲେନି, ମୁଁ କାହିଁକି ଆସିଲି? ମୋ ଭିତରେ ସେଇ ଅତିମାନସ ସମ୍ଭାବନା ଅଛି ବୋଲି ମୁଁ ସେଥିରୁ ଆସିଲି। କିନ୍ତୁ ମୁଁ ସେଇ ଅତିମାନସ ସମ୍ଭାବନାର ଚେତନାକୁ ଧାରଣ କରି ପୁଣି ସେଇ ପାରିବାରିକତା, ପୁଣି ସେଇ ସାମାଜିକତା, ପୁଣି ସେଇ ପୌରାଣିକତା, ପୁଣି ସେଇଭଳି ଭାବରେ ଅବାଟକୁ ଚାଲିଯାଉଥିଲା ବେଳେ ଏଇ ଜିନିଷ ଆମ ପାଇଁ ସହଜ ହବ ନାହିଁ। ଭାଇ ଭଉଣୀ ମାନେ, ଆମର ଏଇ ଶରୀର ଅଛି, ଶରୀରକୁ ଯିଏ ପରିଚାଳିତ କରୁଛି ସିଏ ହଉଛି ପ୍ରାଣ। ଶରୀର ପ୍ରାଣ ଯାହାକୁ କବଳିତ କରିକି ରଖିଛନ୍ତି ତା ନାଁ ହଉଛି ମନ। ମନର ବହୁ ସୋପାନ ଅଛି ଶରୀର ପ୍ରାଣ ମନକୁ ଯିଏ ଅଧିକାର କରିଛନ୍ତି ତା ହଉଛି ଅହଙ୍କାର। ଏବଂ ଶରୀର ପ୍ରାଣ ମନ ଅହଙ୍କାର ଭିତରେ ଯିଏ ବିରାଜମାନ କରୁଛନ୍ତି ସିଏ ହଉଛନ୍ତି ଆତ୍ମା। ତେଣୁ ଆମେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା ଶରୀରର ଅଧୀନତାରୁ ମୁକ୍ତି କହିଲେ ଶରୀରର ଅଧୀନତାରୁ ଆତ୍ମାର ମୁକ୍ତି, ହୃଦୟ ମନର ଅଧୀନତାରୁ ମୁକ୍ତି କହିଲେ ହୃଦୟ ମନର ଅଧୀନତାରୁ ଆତ୍ମାର ମୁକ୍ତି। ତେଣୁ ଆତ୍ମା ସହିତ, ଅନ୍ତରାତ୍ମା ସହିତ, ଚୈତ ସତ୍ତା ସହିତ ଆମକୁ ସମ୍ପର୍କିତ ହେବାକୁ ହବ। ତା ଅର୍ଥ ଏକ ଅନ୍ତର୍ଗତ ଜୀବନ, ଏକ ଅନ୍ତର୍ଗତ ଚେତନା। କେତେଥର ମୁଁ ଆପଣମାନଙ୍କୁ କହିଛି, ଆମ ପାରିବାରିକ ଜୀବନଯାତ୍ରା ଭିତରେ ଆମେ ଯେଉଁମାନେ ଅଛୁ, ଆମକୁ ସାମୟିକ ଉଦାସୀନତା, ସାମୟିକ ଏକାନ୍ତବାସ ଅବଲମ୍ବନ କରିବାକୁ ହବ। ଶ୍ରୀ ଅରବିନ୍ଦ ଯୋଗ ସମନ୍ୱୟ ଗ୍ରନ୍ଥରେ ତାକୁ ଉଲ୍ଲେଖ କରିଛନ୍ତି। କିଛି କିଛି ସମୟ ସବୁ ବିଷୟରେ ମୁଣ୍ଡ ଖେଳିଲେ ଚଳିବ ନାହିଁ, କି ସମସ୍ତଙ୍କ ସହିତ ମିଶିଲେ ଚଳିବ ନାହିଁ। କାରଣ ଆମର ଗୋଟିଏ ବାସନାଗତ ମନ ଅଛି ଏବଂ ସେ ସୁଖ ଖୋଜୁଛି, ପୁଣି ଦୁଃଖରେ ବି ପଡୁଛି, ତାର ରୁଚି ସୃଷ୍ଟି ହେଉଛି, ପୁଣି ଅରୁଚି ସୃଷ୍ଟି ହେଉଛି, ସେ ମୁକ୍ତି ପାଇଁ ସଂଗ୍ରାମ କରୁଛି, ପୁଣି ଆବଦ୍ଧ ମଧ୍ୟ ହେଇଯାଉଛି। କାରଣ ଆମର ଯେମିତି ମନ ଅଛି ସେମିତି ଗୋଟିଏ ସମ୍ବେଗଗତ ମନ ଅଛି, ଯାହାକୁ ଆମେ ଇଂରାଜୀରେ ଇମୋସନାଲ ମାଇଣ୍ଡ ବୋଲି କହୁ। ତେଣୁ ଆମର ଯୋଉ ଚୈତ ସତ୍ତା ରହିଛି ସାଇକିକ ବିଂ, ତାକୁ ଯିଏ ଆଚ୍ଛନ୍ନ କରିକି ଧରିଛି ସିଏ ହଉଛି ଇମୋସନାଲ ବିଂ। ତେଣୁ ଆମକୁ ଏଇ ବାସନାଗତ ମନୋଭୂମିର ଅସ୍ତିତ୍ୱରୁ ମୁକ୍ତ ହେବାକୁ ହେଲେ ସ୍ଥାନଚ୍ୟୁତି ଆମକୁ ସେଇ ଅବସ୍ଥା ଛାଡ଼ିବାକୁ ପଡିବ। ଆମ ଭିତରେ ଆମେ ଯେତେ ପ୍ରକାରର ଅପବିତ୍ରତା, ଯେତେ ପ୍ରକାରର ଅଶୁଦ୍ଧତା, ଯେତେ ପ୍ରକାରର ଆମ ଭିତରେ ସଂଲଗ୍ନତା ଅଛି, ଯେତେ ପ୍ରକାରର ଅନର୍ଥ ଅଛି, ଯୋଉ ବାସନାର ରାଜତ୍ୱ ଭିତରେ ଆମେ ଅଛନ୍ତି, ସେଇ ଜୀବନରୁ ଆମକୁ କେମିତି ମୁକ୍ତ ହେବାକୁ ପଡିବ। ତେଣୁ ଗତଥର ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଆମେ ଯେତିକି ଖାଉଛୁ ଆମକୁ ଟିକିଏ କମ୍ କରିବାକୁ ହବ, ଏବଂ ଯେତିକି ଆମର ଦରକାର ଶରୀର ପାଇଁ ଯିବାକୁ ହବ। କିନ୍ତୁ ଆମର ଯୋଉ ରସନା ଅଛି ସେ ରସନାର ତୃପ୍ତି ପାଇଁ
amor jo jiva ochi sei jo pranaro jabatiyo indriya manankro kriyaro jo utpreraka shakti ochi sei hochi amo karma siddhiro mahan pratibandhako tenu amku si obatku bato dekhei dei jauchi ebong jibanaro vinasaro karana sei jo emotional being amo puri juali pari odichi jemiti bolda kandhare juali tile si taku ji chaso karuthae taku jo aduku ni si sei aduku jae sei bhali ame prakruti ra ahankara ra adhinastha swikar kari prakruti amaku juali neuchi ame siade jauchu ati manasa kintu divyottara eka mahana शक्ति सही शक्ति रो महान औषधि पत्थरे अमुको जीव पहले ये जो शरीर रो ये जो प्राण ये जो मन रो ये जो आकर्षण अच्छी विकर्षण अच्छी जो ग्रहण अच्छी जो वर्जन अच्छी जो प्रसुप्ति अच्छी जो जागृति अच्छी जो संवेग अच्छी जो प्रशांति अच्छी मन मध्यरे अमर जो आनंद अच्छी अमर जो दुख अच्छी अमर जो प्रेम अच्छी अमर जो घृणा अच्छी अमर जो क्रोध अच्छी अमर जो भय अच्छी अमर जो संग्राम अच्छी पुणि अमर जो निम्न स्तर रो पछिबा क्रिया रहिछि जो दक्षता अच्छी जो अदक्षता अच्छी आम भीतर जो अरुचि अच्छी जो उदासीनता अच्छी जो संतोष अच्छी जो असंतोष अच्छी जो आशा अच्छी जो नैराश्य अच्छी जो कृतज्ञता अच्छी जो प्रतिशोध प्रधानता अच्छी जो गुरु गर्जन अच्छी सही सब भीतर आमको थे चिंता करिबक हबो दुई विपरीत शक्तिर संयोग रे आम चेतना मिश्रित होइकि अच्छी ए होती साधारण संवेगगत मनर सबुठारु बड़ समस्या जहाँ अच्छी ता विपरीत भी अच्छी प्रेम अच्छी किंतु घृणा मध्य अच्छी तेणु कर्म मुखरता अच्छी पुणि आलस्य मध्य अच्छी तेणु ये जो आमको श्री अरविंदक योग दर्शन जो माने पढ़ती सेठे श्री अरविंदकर से वाक्य अच्छी ऑल इज देयर इवन गॉड्स अपोजिट्स से सब अच्छी भगवान विरुद्ध शक्ति अच्छी तेणु भाई भाई मैंने पुण थे आपण मान को मन पक हृदय मनर अधीन ठार मुक्ति कहले ब्रिटिश अधीन भारत मुक्ति जो प्रकार संग्राम जो प्रकार आत्मदान जो प्रकार त्याग जो प्रकार अनाशक्ति भाव जो प्रकार नित्य निरंतर जीवन को से बाटे उत्सर्ग करिवार जो बाट आम समस्ते भारत बर्षर इतिहास जानिछु आमको वर्तमान जोग मार्ग अतिमान सड़क अग्रगति कर सेभली पथ अनुसरण करिवक पड़िबो दिस इज इनर वार विदाउट एस्केप या हो एक जीवनगत संग्राम या दौर मुक्ति ना कि भल खाई भल पिंधिक भल जीवन जापन करल सब प्रकार उपभोग करें कह तल खाइबा ना भल पिंधा ना भल जीवन जापन करवा ना किए मना कर सही भल दिन आमको सही असत से जो निरानंद से जो प्रकार विपरीतता सब अच्छी तारी आड़ को नहींजीव किंतु सही विपरीतता वृत्ता भितर आमको मुक्त करी आत्मार रहस्यमय प्रशांति आनंद ऐक्य माधुर्य आड़ को आमको जदि अग्रगति करिब कब ताहले
ଏହି ସଂସାରର ସବୁ ଲୋକ ସେମାନଙ୍କ ପାଇଁ ହେଇପାରିବ ନାହିଁ। ଶ୍ରୀ ଅରବିନ୍ଦ ଗୋଟିଏ ଶବ୍ଦ ପ୍ରୟୋଗ କରୁଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ ବାରମ୍ବାର କହୁଥିଲି, ଆମ ଗାଁର ସବୁ ଲୋକ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଲେ ନାହିଁ, ଆମ ପରିବାରର ସବୁ ଲୋକ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଲେ ନାହିଁ, କିନ୍ତୁ ଆମେ କାହିଁକି ଜାଣିଲେ? ତେଣୁ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଇଫ୍ ୟୁ ଶାଲ୍ ନୋ ହ୍ୱାଟ୍ ନନ୍ ଇଟ୍ ଅଣ୍ଡରଷ୍ଟାଣ୍ଡ, ଅଳ୍ପ କିଛି ଲୋକ ଜାଣିବେ, ସମସ୍ତେ ବୁଝେଇ ପାରିବେ ନାହିଁ। ଗଡ୍ ଶାଲ୍ ଗ୍ରୋ ହ୍ୱାଇଲ୍ ଦି ୱାଇଜ୍ ମ୍ୟାନ୍ ଟକ୍ ଆଣ୍ଡ ସ୍ଲିପ୍, ଭଗବାନଙ୍କର ବିକାଶ ହବ ଯେତେବେଳେ ଜ୍ଞାନୀ ଲୋକମାନେ କଥା କହୁଥିବେ ଏବଂ ଶୁଣୁଥିବେ। ତେଣୁ ସେଇ ଚୈତ୍ୟ ଆତ୍ମାର ବିକାଶ ଆମ ଜୀବନର ଯଦି ଲକ୍ଷ୍ୟ ହବ, ତାହେଲେ ଆମକୁ ସେଇ ବର୍ତ୍ତମାନ ଯେଉଁ ପ୍ରକାରର ପାରିବାରିକତା, ଯେଉଁ ପ୍ରକାରର ମୋହଗ୍ରସ୍ତତା, ମୁଁ ମୋର ଯେଉଁ ଭାବ, ତାହାର ଭିତରୁ ଆତ୍ମାକୁ ବିଶୁଦ୍ଧ ପ୍ରେମ ଆଡ଼କୁ, ଆନନ୍ଦ ଆଡ଼କୁ, ପରମେଶ୍ୱରଙ୍କର ସେଇ ଏକତ୍ୱବଦ୍ଧ ଏବଂ ସେଇ ଉନ୍ମେଷ ଆଡ଼କୁ ଜାଗ୍ରତ କରିବା ପାଇଁ ହବ। ଆମେ ଯଦି ସେଇ ଭାବଗତ ଉନ୍ମେଷ ଆଡ଼କୁ ଜାଗ୍ରତ ନ ହବା, ତାହେଲେ ଆମ ଭିତରେ ଯେଉଁ କାର୍ଯ୍ୟ, ଯେଉଁ ଅବଲୋକନ, ଯେଉଁ ଉନ୍ମୋଚନ ବା ବୁଝିବା ବା ଖୋଲିଯିବା, ଏଇ ଯେଉଁ ଜ୍ଞାନ ଆସକ୍ତି ରହିତ ଆମର ଯେଉଁ ଆନନ୍ଦ, ଆସକ୍ତି କଣ ଆମେ ବୁଝିପାରୁନୁ? ପରିବାରର ଲୋକମାନଙ୍କ ପ୍ରତି ଆସକ୍ତି କଣ, ଘର ପ୍ରତି ଆସକ୍ତି କଣ, ଜୀବନ ପ୍ରତି ଆସକ୍ତି କଣ, ଆସକ୍ତି ରହିତ ଆନନ୍ଦର ଅର୍ଥ କଣ? ତେଣୁ ଆସକ୍ତି ରହିତ ଆନନ୍ଦ ସେଇ ଚୈତ୍ୟ ଆଡ଼କୁ ଗଲାବେଳକୁ ଆମ ଭିତରେ ଯେଉଁ ଉଦ୍ଭାସ ସୃଷ୍ଟି ହେବ, ଯେଉଁ ଉନ୍ମେଷ ସୃଷ୍ଟି ହେବ, ସେଇଥିପାଇଁ ମୁଁ ଅନେକ ସମୟରେ ଅନେକଙ୍କୁ କହେ ଯେ ଫୁଲ ଦବା କଥା କହେ, ଅନେକ ତାକୁ ଖରାପ ଅର୍ଥରେ ଦିଅନ୍ତି। ମୁଁ ସେମାନଙ୍କୁ କହେ, ମା ଫୁଲ ସଜେଇବା ପାଇଁ କହିଛନ୍ତି ନା ଫୁଲ ହବା ପାଇଁ କହିଛନ୍ତି? ମା କହିଛନ୍ତି ବି ଲାଇକ୍ ଏ ଫ୍ଲାୱାର, ଗୋଟିଏ ଫୁଲ ପରି ହୁଅ, ୱାନ୍ ମଷ୍ଟ ଟ୍ରାଏ ଟୁ ବିକମ୍ ଲାଇକ୍ ଏ ଫ୍ଲାୱାର, ଜଣେ ଗୋଟିଏ ଫୁଲ ପରି ହେବା ପାଇଁ ଚେଷ୍ଟା କରିବା ଉଚିତ, ଫ୍ରି, ଫ୍ରାଙ୍କ, କାଇଣ୍ଡ, ଜେନେରସ, ସ୍ୱାଧୀନ, ମୁକ୍ତ, ସ୍ପଷ୍ଟ, ଉଦାର, ଏକ୍ସଚେଞ୍ଜ ୟୋର କ୍ୱାଲିଟି ୱିଥ୍ ଦ ରିଅଲ କ୍ୱାଲିଟି ଅଫ୍ ଏ ଫ୍ଲାୱାର। ଗୋଟିଏ ଫୁଲର ଫୁଲଟିକୁ ହାତରେ ଧରିକି କୁହ, ମୋ ଭିତରେ ଯେଉଁ ଗୁଣ ଅଛି ତୋ ପାଖକୁ ଚାଲିଯାଉ, ତୋ ଭିତରେ ଯେଉଁ ଗୁଣ ଅଛି ମୋ ପାଖକୁ ଚାଲିଯାଉ। ଭାଇ ଭଉଣୀମାନେ, ଦୀର୍ଘ ଦିନ ଧରି ଆମେ ଯୋଗ ସମାନ ଗ୍ରନ୍ଥ ଆଲୋଚନା କରୁଛୁ, ଏକଥା ବି ମୁଁ ଆପଣମାନଙ୍କୁ ସବୁବେଳେ କହିଛି। ବିଦ୍ୟାର୍ଥୀର ପ୍ରାର୍ଥନା ଆମେ ପଢ଼ିଲେ, ମେକ୍ ଅଫ୍ ଅର୍ ୱାରିୟର୍ସ ପାଥୁ ଏକ, ବୀର ଯୋଦ୍ଧା କରି ଗଡ଼ ଆମମାନଙ୍କୁ ଆମେମାନେ ତାହିଁ ହେବାକୁ ଚାହୁଁ। ପୁଣି ଜଣକ ମୁଣ୍ଡକୁ ଆସିଲା, ସେ ଡ୍ରମ୍ଟା ବଜେଇଲା, ଆଉ ଜଣକ ମନକୁ ଆସିଲା, ସେ ତାକୁ ଗୀତ ତିଆରି କରିଦେଲା, ବୀର ଯୋଦ୍ଧା କରି ଗଡ଼ ଆମମାନଙ୍କୁ ଆମେମାନେ ଚାହୁଁଛୁ ତାହିଁ ହେବାକୁ, ଆଉ ଜଣେ ନାଚିଦେଲା ସେ ଡ୍ରମ୍ ସାଙ୍ଗରେ, ତଳକୁ ଚାଲିଗଲେ ନା ଉପରକୁ ଚାଲିଗଲେ? ତେଣୁ ବୀର ଯୋଦ୍ଧା ହୋଇ ଗଢ ଆମମାନଙ୍କୁ ମା ଯୋଉ ପ୍ରାର୍ଥନା ଶିଖେଇଥିଲେ, ଆମ ଭିତରେ ଯୋଉ ଚରିତ୍ର ଅଛି ସେଇ ଚରିତ୍ରକୁ ନେଇକି ଆମେ ତଳକୁ ତଳକୁ ଯିବାରେ ଲାଗିଛନ୍ତି, କିନ୍ତୁ ଆରୋହଣ କ୍ରମରେ ଇନ୍ଦ୍ରିୟ ବୋଧ, ଆମେ ଯୋଉ ସହଜ ଭାଷାରେ ଇନ୍ଦ୍ରିୟ ବୋଧ ଶବ୍ଦ ବୁଝିହଉଛି, ଜଣେ ଭାଇ ପ୍ରାର୍ଥନା ବୋଲୁଛନ୍ତି, ମାଙ୍କୁ ପ୍ରାର୍ଥନା ବୋଲୁଛନ୍ତି, ହାରମୋନିୟମଟା ନ ବଜେଇଲେ ବୋଲି ପାରୁନାହାନ୍ତି, ସେ ଇନ୍ଦ୍ରିୟଗତ ଜୀବନ ଭିତରେ ଅଛନ୍ତି ନା ପ୍ରାଣଗତ ଜୀବନ ଭିତରେ ଅଛନ୍ତି, ନା ମନଗତ ଜୀବନ ଭିତରେ ଅଛନ୍ତି, ନା ଆତ୍ମାଗତ ଜୀବନ ଭିତରେ ଅଛନ୍ତି? ତେଣୁ ବାସନାଗତ ମନ, ଏଇ ଯୋଉ ଇନ୍ଦ୍ରିୟ ବୋଧଗତ ଆମ ଭିତରେ ଯୋଉ ପ୍ରାଣର ହସ୍ତକ୍ଷେପ ନିରନ୍ତର ରହିଛି, ସେଇଟି ବୁଦ୍ଧିଗତ ଅଗ୍ରଗତି ପାଇଁ ଆମ ଭିତରେ ଶ୍ରୀ ଅରବିନ୍ଦ ଏହି ବହିରେ ଯୋଉ ଶବ୍ଦ ଲେଖିଛନ୍ତି, ମୁଁ ସେଇ ଶବ୍ଦ ଗୁଡିକ ଆପଣମାନଙ୍କ ପାଖରେ ପ୍ରକାଶ କରୁଛି। ଆମେ ଯଦି ଇନ୍ଦ୍ରିୟଗତ ପ୍ରାଣସତ୍ତାରୁ ମୁକ୍ତ ହୋଇ ବୁଦ୍ଧିଗତ
अग्रगति आड़कु एवं आम भितर जड़ता भितर मुक्त हो एक जागृति भितर को एवं आम भितर अवदमन क्रिया भितर मुक्त हो एक अति मानसिक वृद्ध भूमि को जाग्रत हाँपाई आम देह मन अहंगत आस्थान भितर आत्मार प्रशस्तता भितर को उद्भासित हाँपाई आरोहण क्रम चेष्टा करवा आम सबर आलोचना कर गोटे हूँ आरोहण गोटे हूँ अवतरण गोटे हूँ उन्मीलन गोटे हूँ जागृति आम भितर चेतनागत यही अवस्था को आम जदि आम अंतरात्मा सहित निरंतर संपर्कित होगा प्रचेषा करम भितर आम निरंतर से माँ सहित संपर्क को जदि जाग्रत रखा ताल आम भितर से जो दृष्टि से जो हर्ष से जो घृणा से जो प्रकार आशा जो प्रकार नैराश्य जो प्रकार साहस जो प्रकार भय जो प्रकार आलोक जो प्रकार अंधकार जहा अच्छी तार विपरीतता अच्छी बासनागत मनर यही संकट भितर मुक्त हो एक सर्व संपादित आत्मार अवस्था भितर को मन हम मु शरीर नुहे मु प्राण नुहे मु मन नुहे मुझे आत्मा सोहम शिव अहम उपनिषद भाषा रे श्री अरविंद जो रहस्य को प्रकाश करिसथि सेई भाषा मु पुन थरे अपन मन को कहुछि तेनिशितां पतति प्रेषितं वनः मु मनुरु कहि पकुनि भारत बर्षर शास्त्र भितरे एटा अछि थरे बसिकि चिंता करिबा कोठु आसिकि मोर मन मो भितरे प्रकाशित हला केन सीतां पतति प्रेषितां मनः केन प्राण प्रथम प्रतियुक्त कोठु प्राण आसिकि मो भितरे जाग्रत हला केन सीतां वाच इमां वदति मो भितरे किए से कथा कहुचंति चक्षु श्रोत्रम कौ देव उनक्ति मोर जो चक्षु मोर जो श्रोत्र कान अच्छी कौ देवता मान से शुणुंट मु भावी मु तो अच्छी मो मन तो मो भर अच्छी मु तो देखुची मु तो चाहूची मु तो शुणुची आ पी गोटे किए अच्छी ये हूँ आसुरिकता ये हूँ अज्ञानिकता ये हूँ माया मु नुहे किए जड़े अच्छी बोली मुझी जी अच्छी मुझे तांकरी सहित संपृक्त होबी ताहले प्रकृतिर यही जो मायाग्रस्त अवस्था यही जो प्रकृतिगत जो क्रिया से मत मुक्त हाँ पड़ो न तत्र चक्षुर गति न मनो न विदुमो न बीजानु बीजानी मु यथनि तदनु शिष्याय पूर्वे देवा तद विदिता दध अविदिता दधि इति शिश्रुम धीराणाम धीर तत्र नसुति चक्षु सेठी की जाइपारे ना सूत्र सेठी की जाइपारे ना मन से जापारे ना से भारत बर्षर ऋषि मैंने तपस्या मग्न रोते हिमालय निवृत गुंफा मानक आम कह आम तो ऋषि नुह श्री अरविंद दीर्घ दिन धरिकी गोटे घर भितर वर्ष वर्ष धरिकी रोते दिन को आठ घंटा चलुले जो बाटे चलुले सेठी मटी दाग पड़ जाऊला उठी जाऊला ता फटो समस्त उठाऊ शारीरिक जो श्रम यही श्रम जदि थे आम बुझा को चल चेष्टा करवा माँ सका सतटे जाऊले दिन दीटे फेरुले सब डिपार्टमेंट बुले बुलिकी बेले बेले ऊपर बेला गोटे दीटा बेलू जाऊ
ରାତି 11ଟା 12ଟା ବେଳକୁ ଫେରୁଥିଲେ। ପ୍ରଣଦା ପଚାରିଲେ, ମା ଆପଣ ସମ ଶୃଙ୍ଖଳା ଶିଖଉଛନ୍ତି, ଆପଣ କୋଉ ସମ ଶୃଙ୍ଖଳା ରଖୁଛନ୍ତି? ମା କହିଲେ, ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ମା। ତେଣୁ ସେଇ ମା ହଉଛନ୍ତି ଅତିମାନ ସଂହାର ଶକ୍ତି। କେତେ ପରିଶ୍ରମ କରୁଥିଲେ ଶ୍ରୀ ଅରବିନ୍ଦ, କେତେ ପରିଶ୍ରମ କରୁଥିଲେ, ଏବଂ ତାଙ୍କ ଭିତରେ ଏଇ ଯେଉଁ ପ୍ରକାରର ଜାଗୃତି ଥିଲା, ଆମେ ଯଦି ଆମର ସେଇ ବାସନାଗତ ମନରୁ ନିଜକୁ ଅପସାରିତ କରି ନ ଆସିବା, ସେଇ ଇନ୍ଦ୍ରିୟଗତ ଆମର ଯୋଉ ଅଭିନୟ ଅଛି, ଆମର ଯୋଉ ଛଳନା ଅଛି, ତାର ଭିତରୁ ଯଦି ଆମେ ଉନ୍ମୁକ୍ତ ହେଇକି ନ ଆସିବା, ତାହେଲେ ଆମ ଭିତରେ ଆଶା ନୈରାଶ୍ୟର ଏଇ ଜୀବନଯାତ୍ରା, ଆତ୍ମାର ଆନନ୍ଦ ଆଡକୁ କେମିତି ଭାବରେ ଉନ୍ମୁକ୍ତ ହବ, ଏବଂ ଆମେ ଏଇ ଶରୀର ପ୍ରାଣ ମନ ହୃଦୟଗତ ବନ୍ଧନରୁ କେମିତି ମୁକ୍ତ ହେଇପାରିବା। ତ ଆମର ଯୋଉ ଆକର୍ଷଣ ଅଛି, ଆମର ଯୋଉ ବିକର୍ଷଣ ଅଛି, ଆମର ଯୋଉ ସନ୍ତୋଷ ଅଛି, ଆମର ଯୋଉ ଅସନ୍ତୋଷ ଅଛି, ଆମ ଭିତରେ ଯୋଉ ଭାବାବେଗ ଅଛି, ପୁଣି ଆମ ଭିତରେ ଯୋଉ ବିଷନ୍ନତା ଅଛି, ଆମ ଭିତରେ ଯୋଉ ଭୟ ଅଛି, ଆମ ଭିତରେ ଯୋଉ କ୍ରୋଧ ଅଛି, ଆମ ଭିତରେ ଯୋଉ ପ୍ରକାରର ଚରିତ୍ରଗତ ଦୁର୍ବଳତା ସବୁ ଅଛି, ତାକୁ ଜାଣିବା ପାଇଁ ଆମମାନଙ୍କ ଭିତରେ ଆମେ ଯଦି ନିଜେ ଚେଷ୍ଟା କରିବା, ବୈଜ୍ଞାନିକ ଯେମିତି ଲାବୋରେଟୋରୀରେ ପରୀକ୍ଷା କରାଯାଏ, ଆମର ଅନ୍ତର୍ଦୃଷ୍ଟିରେ ଆମେ ଆମ ଚରିତ୍ରକୁ ଯଦି ବିଶ୍ଳେଷଣ ନ କରିବା, ଆମ ଚରିତ୍ରକୁ ନିରୀକ୍ଷଣ ନ କରିବା, ତାହେଲେ କୋଉଠି କ'ଣ ଅଛି ଆମେ କେମିତି ଜାଣିବା? ମାଇକ୍ରୋସ୍କୋପରେ ଯେମିତି ଜୀବାଣୁ ନିରୀକ୍ଷଣ କରାଯାଏ, ଆମକୁ ଯୋଗ ଦୃଷ୍ଟିରେ ସେହିଭଳି ଭାବରେ ଆମ ଭିତରର ଦୁର୍ବଳତା ସବୁକୁ ନିରୀକ୍ଷଣ କଲେ ଆତ୍ମାର ସେଇ ମହାନ ଜ୍ୟୋତି, ସେଇ ମହାନ ସେଇ ସାଗର, ସେଇ ମହାନ ସେଇ ବିଶାଳତା ଭିତରେ ଦିନେ ଆମର ଚେତନା, ଆମର ସେଇ ଚୈତନ୍ୟ ଶକ୍ତି, ଆମର ସେଇ ସୁସମ୍ୟତା, ଆମର ସେଇ ସୌନ୍ଦର୍ଯ୍ୟତା, ଆମର ଅବସ୍ଥା ସେଇଠି ପହଞ୍ଚିବ। ତାପରେ ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ସର୍ବମୟ, ଏବଂ ତାଙ୍କରି ସେଇ ସର୍ବମୟତା ଭିତରେ ଯଥାର୍ଥ ଆତ୍ମାର ଯୋଉ ଐଶ୍ୱର୍ଯ୍ୟ, ଯୋଉ ଆବିର୍ଭାବ ଆମ ଭିତରେ ହବ, ତାହା ଆମର ଯେ ଯୋଉ ଗତାନୁଗତିକ ପଶୁଗତ ଆସୁରିକ ନିମ୍ନତର ମାନବିକ ଚରିତ୍ର ଅଛି, ସେ ଏକ ଦିବ୍ୟ ଅତିମାନସ ଶକ୍ତିର ପ୍ରଭାବରେ ରୂପାନ୍ତରିତ ହବ। ଭାଇ ଭଉଣୀମାନେ, ମୁଁ ପୁଣି ଥରେ ମନେ ପକେଇ ଦଉଛି, ଶହ ଶହ ଚିଠି ବାବାଜୀ ମହାରାଜଙ୍କ ପାଖକୁ ଯାଏ। ବାବାଜୀ ମହାରାଜ ମାଙ୍କୁ ଦେଖିଲା କ୍ଷଣି ପ୍ରାର୍ଥନା କରିଥିଲେ, ମୁଁ ଯେମିତି ତମକୁ ଜାଣିଲି, ମୋ ଓଡ଼ିଶାର ଭାଇ ଭଉଣୀମାନେ ତମକୁ ଜାଣନ୍ତୁ। ବାବାଜୀ ମହାରାଜ ଜଣେ ଲୋକ ଓଡ଼ିଶାର ଭାଇ ଭଉଣୀମାନଙ୍କୁ କାହିଁକି ପ୍ରାର୍ଥନା କରୁଥିଲେ? ଆପଣ ଜଣେ ଲୋକ କେତେ ଜଣ ମଙ୍ଗଳ କାମନା କରିବା ପାଇଁ ଚେଷ୍ଟା କରୁଛନ୍ତି, କେତେ ଜଣ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିବା ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି? ତେଣୁ ସେ ହେଉଛି ରୂପାନ୍ତରର ଏକ ଭାବ। ବାବାଜୀ ମହାରାଜଙ୍କୁ ମୁଁ ଦେଖିଲା କଥା କହୁଛି ଆପଣମାନଙ୍କ ଆଗରେ, ସବୁ ଚିଠି ଯାକ ବାନ୍ଧନ୍ତି, ହାତରେ ଧରନ୍ତି, ସମାଧି ପାଖକୁ ଯାଆନ୍ତି, 9ଟା ବେଳକୁ ସମାଧି ଆଗରେ ସବୁଯାକ ଚିଠିକୁ ଦି ହାତରେ ଧରିକି ଛିଡ଼ା ହୁଅନ୍ତି, ତାପରେ ସମାଧିରେ ରଖିକି ପ୍ରଣାମ କରନ୍ତି, ତାପରେ ସବୁଯାକ ଚିଠିକୁ ଧରିକି ଶ୍ରୀ ଅରବିନ୍ଦ ମାଙ୍କ ପ୍ରକୋଷ୍ଠକୁ ଯାଆନ୍ତି, ସେଇ ଜାଗାରେ ଚିଠି ସବୁକୁ ନିବେଦନ କରନ୍ତି, ତାପରେ ସେ ଚିଠି ସବୁକୁ ଧରିକି ଶ୍ରୀ ଅରବିନ୍ଦ ଆଶ୍ରମକୁ ଥରେ ପରିକ୍ରମା କରନ୍ତି, ତାପରେ ତାଙ୍କ ଘରକୁ ଯାଆନ୍ତି, ଟେବୁଲ ଉପରେ ବସିକି ଚିଠି ଯାକକୁ ଖୋଲନ୍ତି, ତାପରେ ଯୋଉ ଚିଠିର ଉତ୍ତର ଯେଉଁମାନେ ଦେବେ ତାଙ୍କ ନାଁ ସବୁ ଲେଖିକି ସେ ଚିଠିକି ବାଣ୍ଟି ଦିଅନ୍ତି। ତେଣୁ ବାବାଜୀ ମହାରାଜ ଏଇ ଯୋଉ ପରିଶ୍ରମ, ଏଇ ଯୋଉ ପ୍ରାର୍ଥନା କରନ୍ତି, କାହା ଲାଗି କରନ୍ତି, କାହିଁକି କରନ୍ତି? ତେଣୁ ସେ ସେଇ କଥାକୁ କହିଥିଲେ, ରୂପାନ୍ତର ଯୋଗରେ
ଦୁର୍ଲଙ୍ଘନୀୟ ବାଧା ବିଘ୍ନ ବିରୋଧୀ ଶକ୍ତି ରାଜିର ମହାନ କୌଶଳପୂର୍ଣ୍ଣ ଆକ୍ରମଣରୁ ନିର୍ଦ୍ଦନ୍ଦରେ ରକ୍ଷା ପାଇବାକୁ ହେଲେ ମା ଏଇ ନାମ ନିରନ୍ତର ଜପ କର ବୋଲି କହୁଥିଲେ। ଘଣ୍ଟା ବଜେଇକି ଜପ କରିବା କଥା କହୁନଥିଲେ, ବାଜା ବଜେଇକି ଜପ କରିବା କଥା କହୁନଥିଲେ, କି ଅନ୍ୟମନସ୍କ ହେଇକି ଜପ କରିବା କଥା କହୁନଥିଲେ। ତେଣୁ ଦୁର୍ଲଙ୍ଘନୀୟ ବାଧା ବିଘ୍ନ ଏଇ ଯୋଉ ଜପ ଅନ୍ତର୍ଗତ ଅନ୍ତରାତ୍ମା ଭିତରେ ଯଦି ନିରନ୍ତର ଚାଲିବ, ତାହେଲେ ସେଇ ରୂପାନ୍ତରୀକରଣ ଆଡ଼କୁ ଅଗ୍ରଗତି କରେଇ ନେବ। ଆମକୁ ଏଇ ଯୋଉ ପ୍ରକାରର ବନ୍ଧନ ଭିତରେ ଆମେ ଅଛୁ, ସେଇ ହୃଦୟ ମନର ବନ୍ଧନ ଭିତରୁ ଆତ୍ମାର ବିମୋଚନ, ଆତ୍ମାର ନିଶବ୍ଦତା, ଆତ୍ମାର ନବରୂପାୟଣ ଏବଂ ଆତ୍ମାର ମହାନ ଏକ ଅତିମାନସ ଆଡ଼କୁ ଜାଗରଣ ନୂଆ ପଥ ଖୋଲିଦେବ। ତେଣୁ ରୂପାନ୍ତର ଆମମାନଙ୍କ ଜୀବନର ଯୋଉ ମହାନ ଲକ୍ଷ୍ୟ, ସେଇ ଲକ୍ଷ୍ୟ ସିଦ୍ଧି ଆଡ଼କୁ ଆମକୁ ପୁଣି ଥରେ ମନେ ପକେଇ ଦଉଛି। ଶରୀରର ଅଧୀନତାରୁ ଆତ୍ମାର ମୁକ୍ତି, ହୃଦୟ ମନର ଅଧୀନତାରୁ ଆତ୍ମାର ମୁକ୍ତି। ପରବର୍ତ୍ତୀ ଅଧ୍ୟାୟ ଆମମାନଙ୍କ ପାଇଁ ରହିବ ଅହଂର ଅଧୀନତାରୁ ଆତ୍ମାର ମୁକ୍ତି। ଆମେ ଯଦି ଆତ୍ମା ସହିତ ସମ୍ପର୍କ ସ୍ଥାପନ କରି ପ୍ରକୃତିର ଏଇ ନିମ୍ନଗତ କ୍ରିୟା ସବୁରୁ ମୁକ୍ତ ହେବା ପାଇଁ ଆନ୍ତର ସଂଗ୍ରାମ କରିବା, ତାହେଲେ ଆମେ ଭବିଷ୍ୟତର ପୁଣି ସେ ଅଧ୍ୟାୟ ସବୁ ପଡ଼ିବ, ଆମେ ତାକୁ ଆଲୋଚନା କରିବା। କାରଣ ଯୋଗ ହେଉଛି ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ, ଭଗବାନଙ୍କ ସହିତ ମିଳନ। ତେଣୁ ଏକ ପୂର୍ଣ୍ଣାଙ୍ଗ ଚେତନାର ବିକାଶ ଆମ ନିକଟରେ ସେତିକି ବେଳେ ସହଜ ହେବ ଯେତେବେଳେ ଆମେ ଏଇ ନାନା ପ୍ରକାରର ଅଧୀନତା ଭିତରୁ ମୁକ୍ତ ହେଇକି ଏକ ଉନ୍ମୁଖମୁଖୀ, ଜାଗରଣମୁଖୀ, ଉନ୍ମିଳନମୁଖୀ ଚେତନା ଭିତରକୁ ଅଗ୍ରସର ହେଇଯିବା। ବନ୍ଦେ ମାତରମ୍। ଧନ୍ୟବାଦ ଭାଇ। 5 ମିନିଟ୍ ସମୟ ଅଛି।